ବିଷ କରୋନା ଔଷଧ ନାଁରେ ବିକ୍ରି ହେଉଥିଲା ବିଷ। କଟକ କନିକା ଛକରେ ନକଲି କରୋନା ଔଷଧ ଜବତ ହେବା ପରେ କୋକୁଆ ଭୟ। ଶିବପ୍ରସାଦ ଜେନାଙ୍କ ଗୋଦାମରୁ 70 ଲକ୍ଷ ଟଙ୍କାରୁ ଊର୍ଦ୍ଧ୍ୱ ନକଲି କରୋନା ଔଷଧ ମିଳିବା ପରେ ଡ୍ରଗ୍ କଣ୍ଟ୍ରୋଲ ବିଭାଗର ତନାଘନା। କେବଳ ଜିଲ୍ଲା ନା ରାଜ୍ୟ ବାହାରକୁ ଏହି ଔଷଧ ଯାଉଥିଲା ତାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ଗତ ମେ 25 ତାରିଖରେ ମହାରାଷ୍ଟ୍ରରୁ ନକଲି ଔଷଧ ଜବତ ହେବା ପରେ ତା ଲିଙ୍କରେ ଶିବପ୍ରସାଦ ଜେନାଙ୍କ ଗୋଦାମରେ ଚଢ଼ଉ କରାଯାଇ ଜବତ ହୋଇଥିଲା ଏହି ନକଲି କରୋନା ଔଷଧ। ଦୀର୍ଘ 10ରୁ 12 ବର୍ଷ ଧରି ସେ ଔଷଧ ବ୍ୟବସାୟ କରୁଥିଲେ, ହେଲେ ଏ ବିଷୟରେ ନା ଡ୍ରଗ୍ କଣ୍ଟ୍ରୋଲ ବିଭାଗ ପାଖେ କୌଣସି ଖବର ଥିଲା ନା ପୋଲିସ ପାଖରେ। ବର୍ତ୍ତମାନ ଏହି ଔଷଧ କୁଆଡ଼େ କୁଆଡ଼େ ଯାଇଛି ଓ କିଏ କିଏ ସେବନ କରିଛନ୍ତି ତାହା ଖୋଜିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ମୁଁ ଆଜ୍ଞା ବିଲ୍ରେ ମେଡିସିନ୍ କିଣିଛି, ବିଲ୍ରେ ମେଡିସିନ୍ ବିକିଛି। ଦୀର୍ଘ 10ବର୍ଷ 12ବର୍ଷ ଧରିକି ଆଜ୍ଞା ମୁଁ ଏ ଔଷଧ ବ୍ୟବସାୟରେ ଜଡ଼ିତ। ମୋର ପୁରା ଭରସା ଆମ ଡ୍ରଗ୍ ଡିପାର୍ଟମେଣ୍ଟ ଉପରେ, ଆମ ଡ୍ରଗ୍ ଅଫିସରମାନଙ୍କ ଉପରେ। ତେଣୁ ଏଇଟା ହେଉଛି ଯେଉଁ ଆଲିଗେସନ୍ ହେଇଛି ଏଇଟା ନକଲି ବୋଲି ନୁହଁ, ମୁଁ ଆପଣ ଅନୁରୋଧ କରିବି ଆପଣମାନଙ୍କୁ ଆକୁ ନକଲି ବୋଲି ଆଉ ଫର୍ଦର ଆପଣ ରିକ୍ୱେଷ୍ଟ କରିବି, ଆପଣ ଆଉ କହିବେନି। କାରଣ ନକଲିଟା ହେଉଛି ଯିଏ ତାକୁ ଡୁପ୍ଲିକେଟ୍ କରେ। ମୁଁ ଆଜ୍ଞା ଗୋଟେ ଟ୍ରେଡର। ଅନ୍ୟପଟେ ସମ୍ପୃକ୍ତ ବ୍ୟକ୍ତି ବିକିଥିବା ସମସ୍ତ ଔଷଧକୁ ଚିହ୍ନଟ କରି ଫେରାଇବା ପାଇଁ ସମସ୍ତ ଦୋକାନୀକୁ ରାଜ୍ୟ ଔଷଧ ବିକ୍ରେତା ସଂଘ ନିର୍ଦ୍ଦେଶ ଦେଇଛି। ଖାଲି ଏତିକି ନୁହେଁ, ଏ ସମ୍ପର୍କିତ ବିବରଣୀ ଡ୍ରଗ୍ ବିଭାଗକୁ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି ସଂଘ। ଏହାସହ ସମ୍ପୃକ୍ତ ବ୍ୟକ୍ତିଙ୍କ ଫାର୍ମ ଲାଇସେନ୍ସ ରଦ୍ଦ କରିବା ସହିତ ତାଙ୍କୁ କଳା ତାଲିକାଭୁକ୍ତ କରିବା ପାଇଁ ମଧ୍ୟ ଦାବି କରିଛି ସଂଘ। ସଂଗଠନ ତରଫରୁ ଆମେ କାଲି ରାତିରୁ ସମସ୍ତ ଜିଲ୍ଲା ସମସ୍ତ ଔଷଧକାରୀଙ୍କୁ ମେସେଜ୍ ଦେଇଦେଇଛୁ। ସେ ବ୍ୟକ୍ତି ଏବଂ ତାଙ୍କର ଫାର୍ମ ସହିତ ସଂଶ୍ଲିଷ୍ଟ କୌଣସି ପ୍ରକାର ଟ୍ରାନ୍ଜାକ୍ସନ୍ ଆମେ କାଲି ରାତିରୁ ସାରା ଓଡ଼ିଶାରେ ବନ୍ଦ କରିଦେଇଛୁ, ଏବଂ ସେ ଯେଉଁଠି ଯାହା ମାଲ୍ ବିକିଥିବେ ଯାହା କରିଥିବେ ସବୁ ଆଜି ଭିତରେ ଗୋଟେ ଦିନ ଭିତରେ ଖୋଳତାଡ଼ ହେଇକି ସବୁ ଆଜି ରିଟର୍ନ ଆସିଯିବ, ଏବଂ ଆମେ ତାକୁ ସମୂହ ବହିଷ୍କାର କରିବୁ। ଆମ ସଂଗଠନରୁ ସମୂହ ବହିଷ୍କାର କରିବୁ। ମ୍ୟାନୁଫ୍ୟାକ୍ଚର ହିସାବରେ ଆମେ ତ ତାଙ୍କୁ ମେମ୍ବର କେବେ କରିନୁ ବା ମ୍ୟାନୁଫ୍ୟାକ୍ଚରିଂ ଆମେ ମେମ୍ବର କରୁନୁ, ସେ ଆମ ମେମ୍ବର ନୁହନ୍ତି। କିନ୍ତୁ ତାଙ୍କର ଯେଉଁ କିଛି ଧନ୍ଦା ଓଡ଼ିଶାରେ ଚାଲିଥିବ ସେଇଟା ଆଜିଠୁ ବନ୍ଦ ହୋଇଯିବ ଟୋଟାଲି। ବର୍ତ୍ତମାନ ଏଇଟା କଥା ହେଉଛି ଯେ ତାକୁ ଦଣ୍ଡ ଦେବାଟା ଯେତେ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ନାହିଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ତାକୁ ତ ଯାହା କାର୍ଯ୍ୟାନୁଷ୍ଠାନ ହେବ ଆଇନ ଅନୁସାରେ ଯାହା ହେବା କଥା ହେବ। କିନ୍ତୁ ସେଇ ଔଷଧ କୁଆଡ଼େ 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 ବିକ୍ରି ହେଉଛି, କେଉଁଠି କେଉଁଠି ଯାଉଛି, ତାର ତଦନ୍ତ ନିରପେକ୍ଷ ଭାବରେ ଏକଦମ ନିହାତି ହେବା ଉଚିତ। ସେପଟେ ଘଟଣା ପ୍ରଘଟ ହେବା ପରେ ଔଷଧ ନିଗମ ଓ ପୋଲିସ ମିଳିତ ଭାବେ ଅନୁସନ୍ଧାନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଔଷଧ କେଉଁଠୁ ଆସି କେଉଁଠିକୁ ଯାଉଥିଲା ସେ ଉପରେ ତଦନ୍ତ କରାଯିବ। ଏସବୁ ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣର ଔଷଧ ଯୋଗାଇ ଦେଉଥିବା ବେଳେ କୌଣସି ରୋଗୀ ମେଡିସିନ୍ରୁ ବଞ୍ଚିତ ହେଉନାହାନ୍ତି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ନକଲି ଔଷଧ ବିକ୍ରି କରିବା ଭୟଙ୍କର ଅପରାଧ ହୋଇଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ସେ କହିଛନ୍ତି। ଏଇଟା ତ ମୋ ମତରେ ଭୟଙ୍କର ଅପରାଧ, ସେମାନଙ୍କ ଯେତେ ମାନେ ଷ୍ଟ୍ରିକ୍ଟ ଆକ୍ସନ୍ ତାଙ୍କ ଉପରେ ନେଇ ହେବ ସେଟାକୁ ନେବା କଥା। ଏଇଟା ତ କାହାର ଜୀବନ ସହିତ ଖେଳିବା କଥା ନୁହେଁ, କିଛି ପଇସା କମେଇବା ପାଇଁ ମାନେ ଉପାୟ ଏଇଟା ଭଲ ଜମା ନୁହେଁ, ଏଇଟା ଜମା ଆକ୍ସେପ୍ଟେଡ଼ ନୁହେଁ କୌଣସି ଉପାୟରେ ଭଦ୍ର ସୋସାଇଟିରେ। ତେଣୁ ତାଙ୍କ ଉପରେ ଲ ତ ନିଶ୍ଚୟ ଆକ୍ସନ୍ ହେବ, ମୋ ମତରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବା କଥା ସେମାନଙ୍କୁ। କଟକ ପରେ ସମ୍ବଲପୁରରୁ ନକଲି କରୋନା ଔଷଧ ଜବତ। ନକଲି ଔଷଧ ରାକେଟ୍ ପଛରେ ଆଉ କାହାର ରହିଛି ଲିଙ୍କ? କାହା ଛତ୍ରଛାୟା ତଳେ ଚାଲିଥିଲା ଏହି ବ୍ୟବସାୟ? କାହିଁକି ରାଜ୍ୟରେ ସକ୍ରିୟ ନାହିଁ ଡ୍ରଗ୍ କଣ୍ଟ୍ରୋଲ ବିଭାଗ? ତାକୁ ନେଇ ଉଠିଲାଣି ପ୍ରଶ୍ନ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, କଟକରୁ ଇମ୍ରାନ୍ ଖାଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।